ଆଚ୍ଛା ବାବୁ ଡାଡି ହଁ କଣ କହୁନୁ ଧର୍ମଶାଳା ମହୋତ୍ସବ ଦେଖିବାନି ଆବେ ମୋର ଭାରି ଇଚ୍ଛା ଅଛି ଯିବା ପାଇଁ ହେଲେ କଣ ହବ ମତେ ତ ସେ ନାତିଆ କୁଆଡେ ଗଲା ଆଇଗଲା ପଇସା ପତ୍ର ନାହିଁ ତତେ ମୁଁ କାହିଁକି ଦେମି କହୁନା ମୁଁ କେତେ ପଇସା ଦେଇଛି ସବୁ କରିଛି ସବୁବେଳେ କହୁଛି ମୁଁ ଯିମି ଇଏ କହୁଛି ମୁଁ ଯିମି ତମ ଯୋଉ କୁଳାଙ୍ଗର ଦିଟା ନା ବେକାର ତମକୁ ପଇସା ଦେବା ଯା ନ ଦେବା ସେଇଆ ମୁଁ କାହିଁ ବେକାର ତମକୁ ଦେବି ଭାରି ଇଚ୍ଛା ମୋର କଣ ଇଚ୍ଛା ନାହିଁ କି ମୁଁ ତମକୁ ସାଙ୍ଗରେ ନେବି ନାହିଁ ହେଲା କି ଖର୍ଚ୍ଚ କରିବି ନାହିଁ ତମେ ଯଦି ମତେ ଖର୍ଚ୍ଚ କରି ନେଇଦିଅ ଖାଇବାକୁ ଦିଅ ତ ତେଣୁ ମନ ମୋର ଖୁସି ଆଜି ଇଚ୍ଛା ଅଛି ତମ ସାଙ୍ଗରେ ତମର ଇଚ୍ଛା ଅଛି ମୁଁ ଜାଣିଛି ହେଲେ ମୋର ବା ଇଚ୍ଛା ନାହିଁ ଆରେ ନାତିଆ ଆରେ ତୁ କୁଆଡେ ଯାଇଥିଲୁ ମ ମୁଁ କହୁଛି ବାବୁଜୀ କାନ୍ଦନା କଣ କହୁଛୁ କହ ବାବୁଜୀ ମୋ ସାଙ୍ଗମାନେ କାନ୍ଦୁଛୁ କହ ଧର୍ମଶାଳା ମହୋତ୍ସବରେ ସବୁ ସାଙ୍ଗମାନେ ଯେମିତି ଖର୍ଚ୍ଚ କରୁଛନ୍ତି ଯେତିକି ଇଚ୍ଛା ହଉଛି ଟିକେ ଖାଇବା ପାଇଁ ଗୋଟେ କଥା ତୁ ମୋ ନାତିଆ ଖର୍ଚ୍ଚ କରିବାକୁ କହୁଛୁ ମୁଁ ମନା କରିବି ଇଏ ଯୋଉ କୁଳାଙ୍ଗର ଦିଟା ନେଇପାରିଲେ ତତେ ମୁଁ ତତେ ନେବି ନାଇଁ ଚାଲ କଣ ଖାଇବୁ କହ ମୁଁ ଖାଇବି ମୁଁ ନେଇକି ଯିବି ମୋ ମଥୁରା କେକ୍ ଖାଇବି ହଁ ମୁଁ ଦେବି ଲଙ୍କା ଚପ୍ ଖାଇବି ସବୁ ଦେବି ମଥୁରା କେକ୍ ଖା କି ଲଙ୍କା ଚପ୍ ଖା ତତେ ଠୁଙ୍ଗା ପୁରୀ ଦେବି ଯାହା ମାଗିବୁ ଖାଇବାକୁ ଦେବି ସବୁ ଖର୍ଚ୍ଚ କରିବି ପଇସା ନେ ତୋ ପାଇଁ ମୁଁ ରଖିଛି କେତେ ଟଙ୍କା ଖର୍ଚ୍ଚ କରିବ ଏଇ ଗୋଟେ କଥା ସବୁ ଦେଇ ବୁଲେଇବି ଧର୍ମଶାଳା ମହୋତ୍ସବ କେତେ ଭିଡ ହଉଛି ଏତେବେଳେ ତୁ ଆଗ ତମେ କୁଳାଙ୍ଗର ଦିଟା ନେଇ ପାଇଲ ଚାଲିଲ ଆମେ ଯିବା ଆଜି ଧର୍ମଶାଳା ମହୋତ୍ସବ ମୁଁ ଯାହା ଖାଇବାକୁ ଚାହିଁବି ତମେ ମତେ ଦବ ଦେବି ପଇସା ଦେବି ଚାଲ ଖାଇବା ପାଇଁ ବ୍ୟସ୍ତ ହଉଛି ଖାଲି ଆଗେ ଲକ୍ଷ୍ମୀ ଠାକୁର ଦେଖେ ତାପରେ ଯାଇ ଯାଉଛି ଦର୍ଶନ କର ନା ପେଟ ପୁରିଯିବ ଦର୍ଶନ କର ତୋ ପାଇଁ ଗୋଟେ ଟିକେଟ କାଟିବି ନା ଧର୍ମଶାଳା ମହୋତ୍ସବରୁ ଗାଡିଟେ ଉଠିଲେ ତୁ ଚଢିବୁ ନା ମୁଁ ଦିଟା କାଟିଦେଇଛ ଭଲ ହଉ ମୋ ନାଚିବା ପାଇଁ କାଟିବି ନିଶ୍ଚିନ୍ତ ଉଠିବ ଆରେ ପାନ ମୁଁ ତମକୁ ଦେଇପାରିବି ମନା କରୁଛି ମୋ ନାଚିବାକୁ ଦେବି ବୁଝିଲ ନା ନାଚିବାକୁ ଆଇଛି ପାନ ଖା ଯାହା ଖା ସବୁ ଚାଲିବ ହେଲେ ଆକୁ ମୋଟେ ଦେବି ନାହିଁ ଏତେ ପଇସା ତମକୁ ଦେବ ନାଚିବାକୁ ଦେବି ଦିଅ ପାନ ଖଣ୍ଡେ ଦିଅ ମୋ ନାଚିବାକୁ ଦିଅ ମୋ ନାଚିଆ ଯାହା ଖାଇବ ତାହା ଦେବି ପାନ ଯିଏ ଥରେ ଖାଇଛି ପୁଣି ଥରେ ମୋର ଦୋକାନକୁ ଆସେ ବନାରସୀ ପାନ ଖାଇବ ସବୁ ଖାଇସାରି ନିଶ୍ଚିତ ଭାବରେ ବନାରସୀ ପାନ ଖଣ୍ଡେ ଖାଇଲେ ଆପଣଙ୍କ ଧର୍ମଶାଳା ମହୋତ୍ସବ ସାଫଲ୍ୟ ମଣ୍ଡିତ ହେବ।
ଭାବୁଛ କଣ ଗୋଟା ଗୁଡା ଖାଇବୁ ଏ ଗୋଟା ଗୁଡା ଖାଇବୁ ନା ଆମ ଏତେ ଗୋଟେ କାହିଁ ଖାଇବୁ ବର୍ତ୍ତମାନ ଚିକେନ ଟିକେ ଖା ଦେଖ କେମିତିଆ ହେଇଛି ପୁରା ବଢିଆ ସୁନ୍ଦର ହେଇଛି ଏଇଆକୁ ଖାଇଲେ ବଢିଆ ଲାଗିବ କଣ କହୁଛୁ ମୁଁ ଖାଇବି ତୁ ତ ସବୁ ଖାଇବୁ ଆଉ ମୋ ନାତିଆ ପାଇଁ ଦରକାର ମୋ ନାତିଆ ଦରକାର ଆମେ ଖାଇବୁ ନାତିଆ ତୁ ଖାଇଲୁ ଖାଇଦେବ ତୁ ଖା ରହିଛ ହଁ ତୁ ଯାହା ମାଗିବୁ ତ ଦିଆ ହବ ଖାଇବୁ ଚାଲେ ମଥୁରା କେକ୍ ଦବୁ ନା ହଁ ଦେବି ମଥୁରା କେକ୍ ଖାଇବି ମଥୁରା କେକ୍ ଖାଇବୁ ସେ ତ ଖାଇକି ଆଇଲୁ ପୁଣି ଖାଇବି ଆହୁରି ଖାଇବି ଖାଇବୁ ଆଉ ମତେ କହିଥିଲୁ ଧର୍ମଶାଳା ମହୋତ୍ସବ ବୁଲେଇବା ପାଇଁ ଯାହା କହିବାକୁ ଚାହିଁବୁ ତତେ ସବୁ ଦେବି ସବୁ ଦେବି ମଥୁରା କେକ୍ ଖାଇବି ମୁଁ ଖାଇବି ତମକୁ ଦିଆଯିବ ଟୋଟାଲି ତମକୁ ଦିଆଯିବ ନାହିଁ ଖାଇବି ନା ନା ତମକୁ ଯେତେ ଦେଇଛି ବହୁତ ଦେଇଛି ବର୍ତ୍ତମାନ ମୋ ନାତିଆ ଖାଇବ ଦେଲ ମଥୁରା କେକ୍ ତମେ ମୋ ଜେଜେ ଖାଲି ବ୍ୟୁଟିଫୁଲ अरे नातिया अरे कौन किन मो नातुणी बोल गई ठीक कर अरे नातिया नहीं नहीं दे दे यही तो मजा भाभी दे दो कौन ला मोग बिस्कुट खाइनी मोग बिस्कुट खाई ए देखे होरे भी देखो पार को तो दुआ बाड़ी सेम भाई हां भाई तेरा कितना पैसा आप 30 टका फुल 50 टका दे दे हमो नातिया को दिखाइयो
ଖାଇଯା ଦେଖିବା ତାହେଲେ କ'ଣ କହୁଛି ମୁଣ୍ଡ କରିଦଉଛୁ ଚିପି ପକାଉଛୁ ଆଉ ହଁ ଦେଖ ବଢିଆ ରାଜା ଠିକ ଭାଙ୍ଗିଯିବ ଆଉ ହଉ ଶୁଣୁ ଖାଇଲୁ ଗୋଡ଼ ହାତ ବିନ୍ଧିଲାଣି ଚାଲ ପଳେଇବା ଚାଲ ଯିବା ହଁ ଗୋଡ଼ ତ ମୋର କ'ଣ ହେଇଗଲାଣି ଚାଲ ଦୋଳି ଖେଳିବି ଦୋଳି ବି ଖେଳିବୁ ଯିବା ସେ ଦୋଳି ପାଖକୁ ଚାଲ ଖାଇବା ଆଉ ଚାଲ ଗୋଟାଏ ଖାଇଲେ ଗୋଟାଏ ଆସନ୍ତୁ ଆମର ଏଇ କାଉଣ୍ଟର ପାଖକୁ ଗୋଟିଏ ଅମର ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା କିଣିବେ ଆଇସ୍କ୍ରିମ୍ ଅମଲ ଆଇସ୍କ୍ରିମ୍ ବାୟ ୱାନ୍ ଗେଟ୍ ୱାନ୍ ଫ୍ରି ଅମଲ ଆଇସ୍କ୍ରିମ୍ ବାୟ ୱାନ୍ ଗେଟ୍ ୱାନ୍ ଫ୍ରି ତୁ ତ କହିଲୁ ମୁଁ ତତେ ଧର୍ମଶାଳା ମହୋତ୍ସବ ବୁଲେଇକି ଆଇଲି ସବୁ ତ ଖାଇଲୁ ଯାହା କହିଲୁ ଦେଲି ଏଇ ସେଟ୍ ବି କିଣିକି ଦେଇଛି ଆଉ ତାପରେ ତୁ ଜିଦି କରୁଛୁ ଦୋଳି ଖେଳିବା ପାଇଁ ଆଜି 11ଟା ତ ବାଜିଲାଣି ଦୋଳି ତ ବନ୍ଦ ହେଇଗଲାଣି ଆଉ କ'ଣ କରିବା ଆଜି ଆଉ ହବନି ମୋ ଗୋଡ଼ ହାତ ବିନ୍ଧିଲାଣି କାଲି ଖେଳିବା ହଁ କାଲି ଖେଳିବା ହଁ ଦର୍ଶକ ବନ୍ଧୁ ଆଉ ଦେଖ ଦୋଳି ତ ମୋ ଜେଜ ଖେଳେଇ ପାଇଲାନି ଆଉ ଟିକେ ଭିଡିଓଟାକୁ ଲାଇକ୍ କରନ୍ତୁ ପୁଣି କହିଛି ମୋ ଜେଜ କାଲି ଦୋଳି ଖେଳେଇବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଜୟ ଜଗନ୍ନାଥ।